ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ଆଜି ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହଁ ସାଙ୍ଗମାନେ, ଏଇ ଚ୍ୟାନେଲ୍ ଆପଣଙ୍କ ବିନା କିଛି ନୁହେଁ। ତ ଆପଣଙ୍କ ସପୋର୍ଟ, ଭଲ ପାଇବା ଯୋଗୁରୁ ଏ ଆଇଡ଼ି ବଢ଼ିବ, ନହେଲେ ତ ଏଇଠି ଏଣ୍ଡ ହେଇଯିବ। ତ ଭଲ ଭଲ ରୋଷ୍ଟ ଆଉ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଭଲ ଭଲ ଗୀତ, ଆଲବମ୍ ଆଉ ଠାକୁରଙ୍କର ଭଜନ ଆସିବ। ତ ଚାଲନ୍ତୁ, ଆଜି ପୁରା ଠାକୁରମୁଣ୍ଡା ମାର୍କେଟ ପୁରା ବୁଲିବା। ଠାକୁରମୁଣ୍ଡାର ମାନେ ମାର୍କେଟରେ କ'ଣ କ'ଣ ଅଛି ସମସ୍ତେ ଦେଖିବା, ବୁଲିବା। ପୁରା ସ୍କିପ୍ କରିବନି ଭିଡ଼ିଓ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ମଜା ନେବା। ପ୍ରଥମେ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ଷ୍ଟାର୍ଟ କଲେ ବ୍ଲଗ୍। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଲକ୍ଷ୍ମୀନାରାୟଣ ମନ୍ଦିର। ବହୁତ ସୁନ୍ଦର ଭାବରେ କେମିତି ରଙ୍ଗ ଏବଂ ଠାକୁରମାନଙ୍କର ଦୃଶ୍ୟ। ଟୋଟାଲି ଉପରେ ସ୍କିପ୍ କରିବେନି, ଆପଣମାନଙ୍କୁ ବୋରିଂ ବି ଲାଗିବନି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, କେମିତି ଲାଗିଲା ଲାଷ୍ଟରେ କମେଣ୍ଟ କରନ୍ତୁ। ମାର୍କେଟ ପାଖରେ ଥିବା ଶିବ ମନ୍ଦିର ପାଖରେ ଫାଷ୍ଟ ପହଞ୍ଚି ଯାଇଛୁ। ଦେଖୁଥିବେ କି ରଙ୍ଗ, କି କଲର୍ରେ ଆମର ଶିବ ମନ୍ଦିର। ଦେଖିପାରୁଥିବେ, ପୁରା ଆଖି ଝଲସିଆ ଦୃଶ୍ୟ। ଆଉ ମନ୍ଦିର ପାଖରେ ପୋଖରୀ, ପୋଖରୀ ପାଖରେ ଶିବ ମନ୍ଦିର। ବହୁତ ଝଟକୁଛନ୍ତି ଆମ ଶିବ ଠାକୁର। ତ ଦେଖିପାରୁଥିବେ କେମିତି ଆମର ଶିବ ମନ୍ଦିର। ତ ଉପର ପଟକୁ ପଳେଇବା, ଗୋଟେ ବିଲ୍ଡିଂ ଅଛି, ସେପଟେ ଉଠିକିନା ଦେଖିବା କେମିତି ଶିବ ମନ୍ଦିର ଦେଖାହେଉଛି। ତ ଚାଲନ୍ତୁ, ଉପରକୁ ଯିବା। ଏ ହେଲା ଭୋଳା ବାବାଙ୍କର ଆକାଶ ମାର୍ଗରୁ ଡ୍ରୋନ୍ ସହାୟତାର ଦୃଶ୍ୟ, ଦେଖିପାରୁଥିବେ। ଇଏ ହେଲା ଉଷା କମ୍ୟୁନିକେସନ୍ ବିଲ୍ଡିଂ ଉପରୁ ଦୃଶ୍ୟ, ପୁରୁଣା ମାର୍କେଟର, ଆମ ମାର୍କେଟର, ଠାକୁରଣା ମାର୍କେଟର। ବର୍ତ୍ତମାନ ଆମେ ଯାଉଛେ ମା ବାସୁଳୀଙ୍କ ପାଖକୁ, ଯେଉଁଠିକି ଉଡ଼ା ଯାତ୍ରା ହୁଏ। ଦେଖିପାରୁଥିବେ, ଆମର ସବୁଠୁ ଫେମସ୍ ଯାତ୍ରା, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯାହାଙ୍କ ପାଇଁ ଆମେ ପରିଚିତ, ବାସୁଳୀ ମାଙ୍କ ପାଇଁ ଆମେ ପରିଚିତ ପାଉ, ମୟୂରଭଞ୍ଜ ଜିଲ୍ଲା ପରିଚିତ ହୁଏ। ଏଇଟା ହେଲା ବାସୁଳୀ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ମନ୍ଦିର, ବାସୁଳୀ ମାଙ୍କ ମନ୍ଦିର, ଅଧିଷ୍ଠାତ୍ରୀ ଦେବୀ ଠାକୁରମୁଣ୍ଡାର ମା ବାସୁଳୀ ମା। ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଠାକୁରମୁଣ୍ଡା ଗୋଲେଇ ଛକ, ଯେଉଁଠିକି ମାନେ ମଝି ଯେଉଁଟା ଠାକୁରମୁଣ୍ଡାର। ଏପଟେ ଗଲେ ଆନ୍ଦପୁର ଆଉ ଏପଟେ ଆସିବେ, ଏପଟେ ହେଲା କରଞ୍ଜିଆ, ଏପଟେ ହେଲା ଉଦୁଳା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଡାକ ବଙ୍ଗଳା, ଠାକୁରମୁଣ୍ଡାର ଡାକ ବଙ୍ଗଳା, ଯେଉଁଠିକି ଯେଉଁମାନେ ବଡ଼ ବଡ଼ ଲୋକ, ନେତା ମନ୍ତ୍ରୀ ଆସନ୍ତି, ଫାଷ୍ଟ ଏଇଠିକି ଆସନ୍ତି, ଏଇଠି ରୁହନ୍ତି, ତାପରେ ଯୁଆଡ଼େ ଯିବା କଥା ଯାଆନ୍ତି। ତ ଏଇଠି ଫାଷ୍ଟ ଆସିକିନା ରୁହନ୍ତି, ରେଷ୍ଟ ନେଇକିନା ଯୁଆଡ଼େ ଯିବା କଥା ଯାଆନ୍ତି। ଏଇଟା ହେଲା ପ୍ଲେସ୍। ବର୍ତ୍ତମାନ କାମ ଚାଲିଛି, ଦେଖିପାରୁଥିବେ, ଲୋକଟି କାମ କରୁଛି। ହାଏ ଭାଇ। ତ ଏଇଠି ଦେଖିପାରୁଥିବେ। ତ ଏଇଠୁ ବାହାରିବା ଆମେ ସିଧା। ଆମେ ପହଞ୍ଚି ଯାଇଛୁ ଆସି ଆମର ମସଜିଦ୍ ପାଖରେ, ଯେଉଁଠିକି ଆମେ ଆମ ମୁସଲିମ ଲୋକମାନେ ତାଙ୍କର ମନ୍ଦିର, ଆମର ବି ମନ୍ଦିର। ତ ଆମେ ଏଇନା ସିଧା ବାହାରି ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଚାଲନ୍ତୁ, ସିଧା ଦେଖାବା ଜଗନ୍ନାଥ ମନ୍ଦିରରେ। ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଦେଖିଥିବେ କେମିତି କଲର୍ ଚାଲିଛି, ବହୁତ ସୁନ୍ଦର ଭାବେ କଲର୍ ଚାଲିଛି। ତ ସାମ୍ନା ପଟକୁ ଯିବା। ଏଇଟା ଦେଖିପାରୁଥିବେ ସାମ୍ନାର ଦୃଶ୍ୟ, ଯେଉଁଟାକି ଠାକୁରମୁଣ୍ଡାର ସବୁଠୁ ବଡ଼ ମନ୍ଦିର ହେବାକୁ ଯାଉଛି, ବହୁତ ସୁନ୍ଦର ଭାବରେ ସଜେଇବାକୁ ଯାଉଛି ଜଗନ୍ନାଥଙ୍କ ମନ୍ଦିର। ମାର୍କେଟକୁ ବାହାରିବା, ମାର୍କେଟରେ ଦେଖା ହବା। ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ରଥ। ଇଏ ହେଲା ଆମ ଠାକୁରମୁଣ୍ଡାର ରଥ। ଶ୍ରୀ ଜଗନ୍ନାଥ ଏଇଟାରେ ଯାଆନ୍ତି ମାଉସୀ ବାଡ଼ି। ଠାକୁରମୁଣ୍ଡାର ରଥ ଇଏ, ବଡ଼ ରଥ। ତ ବ୍ଲଗ୍ ସାରିବା ପୂର୍ବରୁ ଟିକେ ଭାବିଲୁ ଠାକୁରମୁଣ୍ଡା ମେଡ଼ିକାଲ ଆଡ଼େ ପଳେଇମୁ। ତ ମେଡ଼ିକାଲ ଭିତରେ ଆମେ ପ୍ରବେଶ କରିସାରିଛୁ। ଦେଖୁଥିବେ କେମିତି ଭଙ୍ଗାରୁଜା ହେଇଛି। ତ ନୂଆ ଘର ହେବ ଏଇଠି। ଆମର ଆଦିବାସୀ ଅଞ୍ଚଳ ହେଲେ ମଧ୍ୟ ଦେଖିପାରୁଥିବେ ଆମର କେତେ ବଡ଼ ମେଡ଼ିକାଲ, କଟକ ଭଳିଆ ଲାଗୁଛି ମୋତେ। ତ ଦେଖିପାରୁଥିବେ, କିନ୍ତୁ ମଝିରେ ମଝିରେ ଡାକ୍ତର ନଥାନ୍ତି, ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ତ ଆମେ ବାହାରକୁ ଯାଇଥାଉ। ତଥାପି ବହୁତ ଗର୍ବର କଥା, ଆମର କେତେ ବଡ଼ ମେଡ଼ିକାଲ। ତ ଦେଖିପାରୁଥିବେ ସମସ୍ତେ, ଓହ କି ସୁନ୍ଦର ମେଡ଼ିକାଲ ଆମର। ଏଇଠି ଏଣ୍ଡ ହେଇଛି ଆମର ବ୍ଲଗ୍ ଭିଡ଼ିଓ। ତ ଯେଉଁ ଜିନିଷ ଗୁଡ଼ା ଠାକୁରମୁଣ୍ଡାର ଦେଖେଇ ପାରିଲିନି, ତା ପାଇଁ ସରି। ତ ଆକୁ ଦେଖେଇବି। ତ ଆପଣମାନେ ଠାକୁରମୁଣ୍ଡାକୁ ଯଦି ଟିକେରୁ ଟିକେ ଯଦି ଭଲ ପାଉଥିବେ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ ଯେ ଯେମିତିକି ଆପଣଙ୍କ ପାଖରେ ଫାଷ୍ଟ ଭିଡ଼ିଓ ମୋର ପହଞ୍ଚିବ। ଏବଂ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିଥିବାରୁ ଏବଂ thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।